କଳା କାହ୍ନୁ ମୁଁ ତୋର ତୁ ଯଶୋଦା ପରି ମା ମୋର। ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମତେ ତ ଆପଣମାନେ ସବୁ ଜାଣିପାରୁଥିବେ, ସବୁବେଳେ ମୁଁ କମେଡି ଭିଡିଓ ବନଉଥିବି। ତ ଆଜି କମେଡି ଭିଡିଓ କିଛି ହବନି, ଆଜି ଗୋଟେ ଅଲଗା ପ୍ରକାର ଆମେ କରିକି ଆପଣଙ୍କୁ ଦେଖେଇବୁ। ଯୋଉମାନେ ବି ନିଜ ମାକୁ କେତେ ଭଲ ପାଉଛନ୍ତି ଆଜି ସେଇଟା ଜଣା ପଡିବ। ଆଜି ଆମ ସହ ଅଛନ୍ତି ଦ କିଙ୍ଗ ଅଫ ଭଏସ୍ ସୁପରଷ୍ଟାର ସିଙ୍ଗର ମିଷ୍ଟର ପଦନ ପାଣି ଭାଇନା। ତ ମୁଁ ବି ଆଶା କରୁଛି ସେ ଦି ଲାଇନ୍ ଗାଇକି ଆମକୁ ଖୁସି କରିବେ। ଆଉ ଯୋଉମାନେ ବି ନିଜ ମାକୁ ଦିଲ ସେ ଭଲ ପାଉଛ ଯଦି ନିଶ୍ଚୟ କମେଣ୍ଟ କରିକି ଯିବେ, ଭଲ ଭଲ କମେଣ୍ଟ କରନ୍ତୁ। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର ତୁ ଯଶୋଦା ପରି ମା ମୋର। ତ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି। ମା ତୋ ବିନା ମୁଁ ରହିପାରିବିନି।